ଦିନେ ସେ ପିଲାମାନେ ସକାଳେ ଆସିଥିଲେ ମୋ ପାଖକୁ, ପ୍ରାୟ 25-30 ଜଣ ପିଲା ଆସିଥିଲେ। ଆମର ଯେଉଁମାନେ BSc ପରୀକ୍ଷା ଦେବେ ତା ଦେହରେ ଆମର ସରକାରୀ ହାଇସ୍କୁଲର ବିଦ୍ୟାଳୟର ପିଲାମାନେ ଅଛନ୍ତି, ଶିଶୁ ମନ୍ଦିରର ପିଲାମାନେ ମଧ୍ୟ ଅଛନ୍ତି। ସେ ଗୋଟେ ଲେଖିକି ଦେଇଛନ୍ତି, ତାଙ୍କ ଲେଖା ମୂଳ ଉଦ୍ଦେଶ୍ୟ ହେଉଛି ପରୀକ୍ଷାକୁ ବାତିଲ କରାଯାଉ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଜୁନ୍ ମାସର ପ୍ରଥମ ସପ୍ତାହରେ ସ୍ଥିତିକୁ ବିଚାର କରି କ'ଣ କରାଯିବ ଉଚିତ, ତେଣୁ ତା ଦେହରେ ଆପଣଙ୍କର 10th ଏବଂ 12th ଦୁଇଟାକ ପରୀକ୍ଷାର ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ଆମେ ଖୁବ୍ ଶୀଘ୍ର ଏ ସମ୍ପର୍କରେ ଯାହା ନିଷ୍ପତ୍ତି ନେବା କଥା ନେଉଛୁ। ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଟିକେ ଆଇସୋଲେସନରେ ମଧ୍ୟ ଅଛନ୍ତି ଏ କରୋନା ଦୃଷ୍ଟିକୋଣରୁ, ତେଣୁ ଅଲରେଡ଼ି ବିଭାଗକୁ ଦିଆହେଇଛି ଖୁବ୍ ଶୀଘ୍ର କ'ଣ ନିଷ୍ପତ୍ତି ନିଆ ହେବା କଥା, ଏ ସମ୍ପର୍କରେ ଆମେ ନିଷ୍ପତ୍ତି ନେବା ପାଇଁ ଯାଉଛୁ। ହଁ, ନିଶ୍ଚିନ୍ତ ଭାବରେ ମୁଁ ସେଇଥିପାଇଁ କହିଲି ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଜୁନ୍ 10 କଥା, କିନ୍ତୁ ପିଲାମାନଙ୍କର ଯେଉଁ ଆଗୋନି ଅଛି, ପିଲାମାନେ ଆଜି ଆସିଛନ୍ତି ମୋତେ ଭେଟିଛନ୍ତି ଏବଂ ମୁଁ ଖବର ପାଇଛି, ପରବର୍ତ୍ତୀ ଅବସ୍ଥାରେ ଖବର ପାଇଛି ସେମାନେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ନବୀନ ନିବାସକୁ ମଧ୍ୟ ଯାଇକରି ଗୋଟେ କାଗଜ ମଧ୍ୟ ସେଠି ଗୋଟେ ଲେଖା ମଧ୍ୟ ଦେଇଛନ୍ତି। ପିଲାମାନଙ୍କର ଲେଖା ଯାହା ମୁଁ ଦେଖିଛି ସେଟା ତାଙ୍କର ଅଛି ପରୀକ୍ଷା ବାତିଲ କରିବା ପାଇଁ ପିଲାମାନଙ୍କର ଦାବି ରହୁଛି, ତେଣୁ ଏ ସମ୍ପର୍କରେ ବିଭିନ୍ନ ଦୃଷ୍ଟିକୋଣରୁ ତର୍ଜମା ଚାଲିଛି ଏବଂ ଆମେ ଖୁବ୍ ଶୀଘ୍ର ଏ ସମ୍ପର୍କରେ ଯାହା ନେବା କଥା ନିଷ୍ପତ୍ତି ନିଆଯିବ। ରାସ୍ତାରେ ବସିଥିଲେ ଦୁଇ ଦିନ ଟାଇମ୍ ଦେଇଛି, ନହେଲେ ପୁଣି ସବୁ ଏକାଠି ରାସ୍ତାରେ ବସିବି? ନାଇଁ, ସେମିତି ହେବନି, ମୁଁ ପିଲାମାନଙ୍କ ପାଖରେ ପରାମର୍ଶ ରଖିବି। ମୋ ପିଲାମାନଙ୍କୁ ତ ଆଜି ସ୍ପଷ୍ଟ ଶବ୍ଦରେ ମୁଁ ସମସ୍ତ କଥା ବୁଝେଇକରି ପିଲାମାନଙ୍କୁ ଛାଡ଼ିଛି, ଯେଉଁ ପିଲାମାନେ ଆସିଥିଲେ ଆଉ ଦେ ଆର୍ କନ୍ଭିନ୍ସଡ୍ ଅଲସୋ। ପିଲାମାନଙ୍କର ଯେଉଁ ଆଗ୍ରହ ଅଛି, ତାଙ୍କ ମାଇଣ୍ଡରେ ଯେଉଁ କ୍ୱେଶ୍ଚିନ୍ ଅଛି, ସେ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ନିଶ୍ଚିନ୍ତ ଭାବରେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ ନିଷ୍ପତ୍ତି ଦିଆଯିବ। ହବ ବୋଲି କହିନି କି ହବନି ବୋଲି ମଧ୍ୟ ମୁଁ ଏକଥା ବର୍ତ୍ତମାନ ସୁଦ୍ଧା କହୁନି, ଆମେ ଖୁବ୍ ଶୀଘ୍ର ଏ ସମ୍ପର୍କରେ ସ୍ପଷ୍ଟ ନିଷ୍ପତ୍ତି ନେବା ପାଇଁ ଯାଉଛୁ। ସେହି ସମ୍ପର୍କରେ ବିଭିନ୍ନ ଯେଉଁ ଦିଗ ଅଛି, ସେ ବିଭିନ୍ନ ଦିଗ ସମ୍ପର୍କରେ ତର୍ଜମା ଚାଲିଛି। ଯଦି ବାତିଲ ହୁଏ, କେଉଁପରି ଭାବରେ ପିଲାଙ୍କୁ ନମ୍ବର ଦିଆହେବ, କେପରି ମାର୍କିଂ ହୁଏ, ଯଦି ବି ପରୀକ୍ଷା ହୁଏ କେମିତି ହେବ, ଯେଉଁ ବିଭିନ୍ନ ଦିଗ ଅଛି ଏ ସମସ୍ତ ଦିଗ ସମ୍ପର୍କରେ ବିସ୍ତୃତ ଭାବରେ ତର୍ଜମା ଚାଲୁଛି। ଏବଂ ଯେଉଁ ପ୍ରଶ୍ନ ଅଛି, ଯଦି ବାତିଲ ହୁଏ କିପରି ଭାବରେ ଦିଆହେବ, ସେହି କଥା ବିଭାଗ ତା'ର ଏକ୍ସରସାଇଜ୍ କରୁଛି, ହାଉ ଟୁ ଆଡ୍ରେସ୍ ଦ ପ୍ରୋବ୍ଲେମ୍ ଆଣ୍ଡ ହାଉ ୱିଲ୍ ସାଟିସ୍ଫାଏ ଟୁ ଦ ମେଣ୍ଟାଲିଟି ଅଫ୍ ଦ ଷ୍ଟୁଡେଣ୍ଟସ୍ ଆଣ୍ଡ ଦ ପ୍ୟାରେଣ୍ଟସ୍ ଅଲସୋ। ସାର୍, ଆପଣ ବିଭାଗ ଏ ଦିଗରେ ବି ଚିନ୍ତା କରୁଛୁ କି ସମସ୍ତଙ୍କୁ ପାସ୍ କରାଇଦେବାର ଉପରେ ଟୋଟାଲ? ନିଶ୍ଚିନ୍ତ ଭାବରେ ସବୁ ଅପସନ୍, ସବୁ ବିକଳ୍ପ ଖୋଲା ଅଛି। ଆପଣ ଯେଉଁଟା କହିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେ ଆମେ ଜୁନ୍ ପ୍ରଥମ ସପ୍ତାହରେ ନିଷ୍ପତ୍ତି ନେବୁ, ପିଲାମାନଙ୍କର ଯେଉଁ ଆଗ୍ରହ ଅଛି, ଜୁନ୍ ପ୍ରଥମ ସପ୍ତାହ ନିଷ୍ପତ୍ତି ହେବାକୁ ବହୁତ ବିଳମ୍ବ ହୋଇଯାଉଛି, ସରକାର ଏ ସମ୍ପର୍କରେ ତୁରନ୍ତ ନିଷ୍ପତ୍ତି ନିଅନ୍ତୁ। ମୁଁ କେବଳ ଆପଣମାନଙ୍କୁ ମାଧ୍ୟମରେ ପିଲାମାନଙ୍କୁ ଏତିକି କହିବା ପାଇଁ ଚାହେଁ, ସରକାର ଖୁବ୍ ଶୀଘ୍ର ଏ ସମ୍ପର୍କରେ ଯାହା ନିଷ୍ପତ୍ତି ନେବା କଥା ଆବଶ୍ୟକ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି।